ଆଜି ହେଉଛି ପବିତ୍ର ଅଣା ନବମୀ। କୋଭିଡ କଟକଣା କୋହଳ ପରେ ଆଜି ଭକ୍ତମାନେ ମାଙ୍କର ଓଡ଼ିଆଣୀ ବେଶ ସହିତ ନଟବର ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ଦେବନୀତି ଅନୁସାରେ ରାତ୍ର ଗୋଟିଏରେ ଦ୍ୱାର ଫୁଟା, ଗୋଟେ ତିରିଶ ମିନିଟ ସମୟରେ ମଙ୍ଗଳ ଆଳତୀ, ସାଢ଼େ ଗୋଟିଏରୁ ତିନିଟା ପର୍ଯ୍ୟନ୍ତ ଅବକାଶ ନଟବର ବେଶ, ତିନିଟାରୁ ଚାରିଟା ତିରିଶ ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ସହିତ ସେବାୟତ ସଂଘ ବାଳ ଧୂପ ନୀତି ସମ୍ପନ୍ନ ହୋଇଛି। ସକାଳୁ ଭକ୍ତ ଦର୍ଶନ କରିବାର ସୁଯୋଗ ପାଉଥିଲେ ମଧ୍ୟ ପାଦ ସ୍ପର୍ଶ ନେଇ ପୂର୍ବଭଳି କଟକଣା ରହିଛି। ସେପଟେ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ିରେ ଯାଇ ଭକ୍ତ ଓଡ଼ିଆଣୀ ବେଶ ଓ ନଟବର ବେଶ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ ଫୋର୍ସ ମୁତୟନ କରିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ଅଛନ୍ତି। ସେପଟେ 2 ବର୍ଷ ପରେ ଓଡ଼ିଆଣୀ ଓ ନଟବର ବେଶ ଦେଖି ଉତ୍ସାହିତ ଭକ୍ତ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।